କ'ଣ ସତରେ ଓଡ଼ିଶାରେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି? ଆସନ୍ତୁ ଲଜିକ୍ ସହିତ ଜାଣିବା। ସାଧାରଣତଃ ଗୋଟେ ପେଟ୍ରୋଲ ପମ୍ପରେ ପ୍ରତିଦିନ 8ରୁ 15 ହଜାର ଲିଟର ଡିଜେଲ ଓ ପେଟ୍ରୋଲ ବିକ୍ରି ହୁଏ। ସେହି ହିସାବରେ ପମ୍ପକୁ ସପ୍ଲାଏ ମଧ୍ୟ ଆସେ। ଯେଉଁ ଲୋକ ପ୍ରତିଦିନ 200ରୁ 300 ଟଙ୍କାର ତେଲ ନେଉଥିଲେ, ସେଇ ଲୋକ ଏବେ ପ୍ୟାନିକ୍ ଦ୍ୱାରା 2ରୁ 3 ହଜାର ଟଙ୍କାର ତେଲ ନେଉଛନ୍ତି। ଏହା ଦ୍ୱାରା ଗୋଟେ ଦିନରେ ପେଟ୍ରୋଲ ପମ୍ପରେ ସେଲ୍ 2ରୁ 3 ଗୁଣା ହେଇଯାଉଛି। ସମସ୍ୟା ହେଉଛି ଫ୍ୟୁଲ ସର୍ଟେଜ ନୁହେଁ, ଅସଲି ସମସ୍ୟା ହେଉଛି ପାନିକ୍ ବାଇଂ। ଯଦି ସମସ୍ତେ ଏକା ସାଙ୍ଗରେ ଅଧିକ ପେଟ୍ରୋଲ ଓ ଡିଜେଲ ଷ୍ଟକ୍ କରିବେ, ତାହେଲେ ଯାହାକୁ ସତରେ ଜରୁରୀ ସେ ବି ଅସୁବିଧାରେ ପଡ଼ିବ। ଫ୍ୟୁଲ କମ୍ପାନିଜରେ ଡେଲି ଟ୍ୟାଙ୍କର ସପ୍ଲାଏ ସିଷ୍ଟମ ଚାଲିଥାଏ। ହଠାତ୍ ସମସ୍ତେ ଏକ୍ସଟ୍ରା ଫ୍ୟୁଲ ନେଲେ ଟେମ୍ପରାରୀ ସର୍ଟେଜ ପଡ଼ିଯାଏ। ସେଥିପାଇଁ ଯେତିକି ଦରକାର ସେତିକି ତେଲ ନିଅନ୍ତୁ ଏବଂ ରେସ୍ପନ୍ସିବୁଲ ସିଟିଜେନ ବନନ୍ତୁ।